ନିଜର ଅଦମ୍ୟ ଇଚ୍ଛା ଏବଂ ନିଷ୍ଠାପରତା ଯୋଗୁଁ ଜଣେ ସଫଳ ମାଛ ଚାଷୀ ଭାବେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି ଖୋର୍ଦ୍ଧା ବାଲିଅନ୍ତା ବ୍ଲକ ରଣପୁର ଗାଁର ଭରତଚନ୍ଦ୍ର ବେହେରା। ପରିବାର ଲୋକଙ୍କୁ ଏକାଠି କରି ଆଜି ନିଜସ୍ୱ ଉଦ୍ୟମରେ ବାୟୋଫ୍ଲକ୍ ମାଧ୍ୟମରେ ମାଛ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ବାୟୋଫ୍ଲକ୍ ବା ଜୈବ ପଦ୍ଧତିରେ ଉନ୍ନତ ପ୍ରଣାଳୀରେ ମାଛ ଚାଷ, ଯାହାକୁ କରି ଦେଖାଇଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ସରକଣା ପଞ୍ଚାୟତ ରଣପୁର ଗାଁର ଭରତ ଚନ୍ଦ୍ର ବେହେରା। ନିଜ ବାଡ଼ିରେ ଅଳ୍ପ ଜମିରେ ଦୁଇଟି ବଡ଼ ବଡ଼ ବ୍ରିଡର ଟାଙ୍କି ଏବଂ 4ଟି ସ୍ପନ୍ ଟାଙ୍କି ନିର୍ମାଣ କରି ରୋହି, ଭାକୁର, ଗ୍ରାସ୍ କପ୍, ମିରିକାଳି ଏବଂ ଦେଶୀ ମାଗୁର ମାଛ ଚାଷ କରିଛନ୍ତି। ଗୋଟିଏ ଗୋଟିଏ ଟାଙ୍କି ପାଇଁ 40,000 ଟଙ୍କା ଖର୍ଚ୍ଚ କରିଥିବା ବେଳେ ଏପରି ସେ 6ଟି ଟାଙ୍କି ନିର୍ମାଣ କରିଛନ୍ତି। ତେବେ ଏଥିପାଇଁ ଟଙ୍କାଟିଏ ମଧ୍ୟ ସରକାରୀ ସହାୟତା ପାଇ ନଥିବା କହିଛନ୍ତି ଭରତ। ଆଜ୍ଞା, ମୁଁ ଆଗରୁ ମାଛ ବେପାର ବି କରୁଥିଲି। ତାପରେ ମୁଁ ନିଜେ ମାଛ ଚାଷ କରିବାକୁ ଚାହିଁଲି। ଚାହିଁଲା ପରେ ମୁଁ ଗୋଟେ ନିଜର ଘର ପୋଖରୀଟିଏ ଥିଲା, ମୁଁ ତା ଦେହରେ ଆଣିକି ପୁରଣ ପଞ୍ଚାୟତରୁ ଜଣେ ଜାଆଁଳ ଚାଷ କରୁଛି, ତାଙ୍କଠାରୁ ଆଣିକି ମୁଁ ସ୍ପନ୍ ପକେଇକି ଛୋଟ କରିକି ବିକ୍ରି କରୁଥିଲି। ତାଙ୍କରିଠୁ ଶିକ୍ଷା ଲାଭ କରି ମୁଁ ନିଜେ ଆସି ଏଠି ହାଚିରିଟିଏ କଲି। ମା ମଙ୍ଗଳା ନାଁରେ ଗୋଟେ ହାଚିରିଟିଏ କଲି। କରିକି ମୁଁ ନିଜେ ବିଡ଼ର କରିପାରୁଛି ରୋହି, ଭାକୁର, ମିରକାଳି, ଗ୍ରାସ୍ କପ୍। ମୁଁ ମାଛ ବେପାରଟିଏ କରେ। ଭାଇ ମୋର ସାନ ଭାଇ କହିଲା, ଭାଇ ଆମେ ଗୋଟେ ଜାଆଁଳ ଚାଷ ଉଦ୍ୟମ କରିବା, ଆଉ ଆମେ ନିଜେ ନିଜ ପଇସାରେ ଆମେ ଟାଙ୍କି ତିଆରି କରି ରୋହି, ଭାକୁର, ମିରକାଳି, ଗ୍ଲାସ୍ କପ୍ ଆଉ ଚାନ୍ଦି, ଜଳଙ୍ଗ ଆମେ ବି ବିଡ଼ର କରିପାରୁଛୁ। ବିଡ଼ର କରି ସୁଲଭ ରେଟ୍ରେ ଆମର ଯେଉଁ ବେପାରୀ ଭାଇମାନେ ଆସୁଛନ୍ତି ତାଙ୍କୁ ବି ଦେଇପାରୁଛୁ। ପିଲାଟି ବେଳୁ ଗାଁ ଗାଁ ବୁଲି ମାଛ ବେପାର କରି ପରିବାର ପ୍ରତିପୋଷଣ କରୁଥିଲେ ଭରତ। ବର୍ତ୍ତମାନ ବର୍ଷକୁ ପାଖାପାଖି 7ରୁ 8 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ମା ମଙ୍ଗଳା ନାଁରେ ଏକ ହ୍ୟାଚେରୀ କରିବା ସହ ସେଥିରେ ନିଜ ସ୍ପନ୍ ତିଆରି କରି ବିକ୍ରି କରୁଛନ୍ତି। ମାଛକୁ ଅମ୍ଳଜାନ ଦେବା ପାଇଁ ଅକ୍ସିଜେନ୍ ପମ୍ପିଂ ସିଷ୍ଟମ ମଧ୍ୟ ଅଛି। ନିଜର 3ଟି ପୋଖରୀ ସାଙ୍ଗକୁ ଅନ୍ୟ ଲୋକଙ୍କ ଠାରୁ 4ଟି ପୋଖରୀ ଲିଜ୍ ସୂତ୍ରରେ ଆଣି ମାଛ ଉତ୍ପାଦନ କେନ୍ଦ୍ର ଚଳାଇଛନ୍ତି। ଗତ 2 ବର୍ଷ ହେଲା ରାଜ୍ୟର ବିଭିନ୍ନ ଅଞ୍ଚଳର ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମତ୍ସ୍ୟଜୀବୀମାନଙ୍କୁ ସୁଲଭ ଦରରେ ଜାଆଁଳ ଯୋଗାଉଛନ୍ତି। ଏଠି ଭରତ ଭାଇ ପାଖରେ ଟିକେ ଆମେ ଏବେ ଭଲ ଜାଆଁଳ ପାଉଛୁ, ସୁବିଧା ରେଟ୍ରେ ପାଉଛୁ, ଆଉ ଭଲ ବଡ଼ ମାଛର ବିଡ୍ ପାଉଛୁ। ଆଉ ଆମର 1.5 ଏକର 2 ଏକର ପୋଖରୀ, ନର୍ସରୀ ପୋଖରୀ ଅଛି। ଏଠୁ ସ୍ପୋନ୍ ନେଇକରି ଆମେ ପୋଖରୀରେ ପକେଇକିରି ବଢ଼େଇକିରି ଫିଙ୍ଗଲିନି ଏଲିନ୍ ସାଇଜ୍ କରିକିରି ଚାଷୀକି ଦେଉଛୁ। ଆଉ ଆମର ସେପଟେ ଏମିତି ବିଡ଼ର କେହି କରୁନାହାନ୍ତି, ମାଟି ଟିକେ ଲୁଣି ରହୁଛି। ଏଇଠି ଭରତ ଭାଇ ସହିତ ଯୋଗାଯୋଗ କରିବା ଦ୍ୱାରା ଆମକୁ ସୁବିଧାରେ ମିଳୁଛି। ଆଉ ଭରତଚନ୍ଦ୍ର ବେହେରାଙ୍କ ଠାରୁ ଜାଆଁଳ ନେଇ ଆମ ପୋଖରୀରେ ଛାଡ଼ି କିଛି ମାଛ ସଞ୍ଚୟ କରି ବିକ୍ରି କରି ଚଳିବା ପାଇଁ ଲିଜ୍ ନେଇଛୁ। ଜାଆଁଳ ନେଇ ପୋଖରୀରେ ଛାଡ଼ିଲେ ଚାଷ କରିକି ବଡ଼ କରିବୁ ବୋଲି। ଭରତଙ୍କ ଏହି ମାଛ ଚାଷ ଆଜି ସ୍ଥାନୀୟ ଅଞ୍ଚଳରେ ବେଶ୍ ଆଦୃତି ଲାଭ କରିଛି। ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତାରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।